ବ୍ରହ୍ମଗିରି ଚିତ୍ର ଆପଣ ଦେଖୁଥିଲେ ଘଣ୍ଟ ଏବଂ ମୃଦଙ୍ଗରେ ପୁରା ପରିବେଶ ପ୍ରକମ୍ପିତ ହେଉଛି ଏବଂ ଯେଉଁ ରହିଛନ୍ତି ବାବା ବାଲୁଙ୍କେଶ୍ୱରଙ୍କର ମଦନ ମୋହନ ବେଶକୁ ଗାଁ ଗାଁ ବୁଲି ଦୋଳ ବେଦୀରେ ଠାକୁର ଭୋଗ ଖାଉଛନ୍ତି ଏବଂ ଇଏ ପ୍ରାଧ୍ୟାତ୍ମିକ ମାହୋଲ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी बुलंतु नहीं।